ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ସିନ୍ଦୁରପଡ଼ା ଦେଖିବାକୁ ଏକ ଦମଦାର ଏପିସୋଡ୍ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତା ସହିତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ ରହିଛି ଆଜି ପୁରାର ଏପିସୋଡ୍। ତ ଆଜି ଦେଖିବେ ଆପଣମାନେ ରଶ୍ମିକୁ ସମସ୍ତେ ଘରକୁ ନେବା ପାଇଁ ଆସିଯାଇଛନ୍ତି, ଆଉ ରଶ୍ମି ଚାହୁଁଛି ସମସ୍ତଙ୍କ ଆଗରେ ସବୁ କଥା କହିଦେବା ପାଇଁ, କିନ୍ତୁ ସେତେବେଳେ ତାଙ୍କ ମନରେ ଆସୁଛି ଯେ ଆନେ ଆନେ ଅଛନ୍ତି ସାମ୍ନାରେ, ଏକଥା କହିଲେ ହୁଏତ ମଲ୍ଲିକାଙ୍କ ପାଇଁ ତାଙ୍କ ମନରେ ଡର ଆସିଯିବ। ସେଥିଲାଗି ସେ କିଛି ନ କହିକି ସାଇଲେଣ୍ଟ ରହିଛନ୍ତି। ଆଉ ସେହି ସମୟରେ ଆସି ପହଞ୍ଚିଛନ୍ତି ଡକ୍ଟର। ଡକ୍ଟର ଆସିଲା ପରେ ସେ ଟିକେ ରିଲାକ୍ସ ହେଇଯାଇଛନ୍ତି। ଏପଟେ ଅଂଶ ଘରକୁ ଖୁସିରେ ଫେରୁଛନ୍ତି। ସେତେବେଳେ ରାଜବୀର ତାଙ୍କୁ ପଚାରୁଛନ୍ତି, ଆଉ କ'ଣ ହେଲା ଅଂଶ, ତୁମେ ଆଜି ଭାରି ଖୁସି ଅଛ? ତ ସେତେବେଳେ ରାଜବୀରଙ୍କୁ ଯେତେବେଳେ ଅଂଶ ଏମିତି କହିବାର ଶୁଣୁଛନ୍ତି ଆଉ ଦେଖୁଛନ୍ତି, ସେତେବେଳେ ସେ ବହୁତ ଇରିଟେଡ୍ ହଉଛନ୍ତି। ତ ରାଜବୀର ମଧ୍ୟ ତାଙ୍କ ୱାଇଫକୁ ନେଇକି ବହୁତ ଇଆଡୁ ସିଆଡୁ କଥା କହିଛନ୍ତି, ଯୋଉଥିପାଇଁ ସେ ରାଗିକି କହିଛନ୍ତି କି ଆଉ ତମେ ଯୋଉ କାମ କରିବା କଥା ତମେ କଲନି, ସେଥିପାଇଁ ବାଧ୍ୟ ହେଇକି ମୁଁ ଗୋଟେ ମଣିଷ ପଣିଆ ରଖିଛି। ତ ସେଇ କଥା କହିଲା ବେଳେ ରାଜବୀର କହିଛନ୍ତି କି ହଁ, ତମେ ଯେତେବେଳେ ସୁଯୋଗ ଛାଡ଼ିବ ସେତେବେଳେ ଯାଇକି ମୁଁ ମୋ ସ୍ତ୍ରୀ ପାଖକୁ ଯାଇପାରିବି। ତମେ ତ ମୋ ସ୍ତ୍ରୀ ପାଖରେ ରହୁଛ ସବୁବେଳେ ଦିନ ରାତି। ଏ କଥା କହିଲା ପରେ ତାଙ୍କୁ ଅଂଶକୁ ଖରାପ ଲାଗୁଛି, କିନ୍ତୁ ସିଏ ଚେଷ୍ଟା କରୁଛନ୍ତି ସବୁ ଜିନିଷ କେମିତି ସୁରୁଖୁରୁରେ ସମାଧାନ ହେଇଯାଉ। ଏପଟେ ଯେତେବେଳେ ଆସିକି ରଶ୍ମି ପହଞ୍ଚିଛନ୍ତି ଘରେ, ତ ସେତେବେଳେ ତାଙ୍କ ମନରେ ଗୋଟିଏ ଜିନିଷ ପଶୁଛି କି ମଲ୍ଲିକା ସତରେ ଏତେ ବଡ଼ କାଳି ଶକ୍ତିର ଅଧିକାରୀ ଅଛି। ମୋତେ ତ ମାରିବା ପାଇଁ ଚେଷ୍ଟା କରିଥିଲା, ମୋତେ ଥରେ ମାରିବାକୁ ବି ପକେଇ ଦେଇଥିଲା ନେଇକି ମେଡ଼ିକାଲରେ। ତାହେଲେ ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ତ ସେତେବେଳେ ସେ ଛାତ ଉପରେ ଠିଆ ହେଇକି ଏସବୁ ଜିନିଷ ଭାବିଲା ବେଳେ ଆଦ୍ୟା ତାଙ୍କ ସାମ୍ନାକୁ ଅଛନ୍ତି। ଆଦ୍ୟା କହୁଛନ୍ତି, କ'ଣ ତୁ ଚିନ୍ତା କରୁନା, ଏଥର ଚିନ୍ତା କରିବି କ'ଣ? ଏଥରକ ମୁଁ ଭାବୁଛି ଆଉ ମୁଁ ଏଇ ଲଢ଼େଇ ଏକା ଲଢ଼ି ପାରିବିନି ନା। ଲଢ଼ି ପାରିବିନି ଯଦି ତାହେଲେ କ'ଣ କରିବୁ ନା, ମୁଁ ଚାହୁଁଛି ଏଥରକ ତମ ଶରୀର ତମେ ନିଜେ ନେଇଯାଅ। ଆଉ ମୁଁ ଏଇଠି ରହିବା ପାଇଁ ଚାହୁଁନି, କାହିଁକି ନା ଏ ଲଢ଼େଇ ମୁଁ କେବେ ବି ଜିତି ପାରିବିନି, ଆଉ ମୁଁ ନା ଛୁଆଙ୍କୁ ବଞ୍ଚେଇ ପାରିବି। ତ ଫ୍ରେଣ୍ଡସ୍, କ'ଣ ଲାଗୁଛି ଆପଣମାନଙ୍କୁ? ସେ ରଶ୍ମି କ'ଣ ନିଜ ଶରୀରକୁ ଆଦ୍ୟାଙ୍କୁ ଦେଇଦବ, ଆଉ ଆଦ୍ୟାଙ୍କୁ ଦେଇ ଦେଇକି ସିଏ ଏଠୁ ଚାଲିଯିବ? ଯାହା ବି ଲାଗୁଛି ନିଶ୍ଚିତରେ କମେଣ୍ଟ କରନ୍ତୁ। ତା ସହିତ ଆଗକୁ କ'ଣ ହବ ଜାଣିବା ପାଇଁ ଚାହୁଁଛନ୍ତି ଅପେକ୍ଷା କରନ୍ତୁ ନେକ୍ସଟ ଏପିସୋଡ ରିଭ୍ୟୁ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସୁନ୍ଦର, କେମିତି ଲାଗିଲା କମେଣ୍ଟ କରିବେ। ବାଏ ବାଏ।